ମୋର ପ୍ରିୟ ପିଲାମାନେ, ଏହି କାହାଣୀ ଶୁଣ। ଯେଉଁଠି ସମ୍ମାନ ନାହିଁ, ସେଠାରେ ରହିବା ନିଜର ଆତ୍ମସମ୍ମାନକୁ ବଳି ଦେବା ସହ ସମାନ। ସମାନ। ସୁମନ୍ତ, ମଝିଆ, ଯିଏ କଷ୍ଟ ସହି ସହି ଥକି ଯାଇଛି। ସୁମନ୍ତର ସ୍ତ୍ରୀ, ଯିଏ ସବୁବେଳେ ତାର ସାଥ ଦେଇଛି। ବାପା ଓ ମା, ଯେଉଁମାନେ କେବଳ ରୋଜଗାରକୁ ଗୁରୁତ୍ୱ ଦିଅନ୍ତି। କୁଆଡ଼େ ବାହାରିଛୁ ଏମିତି ରାତି ଅଧଟାରେ? କରଜ ତ ଶୁଝିପାରୁନୁ, ଏବେ ଘର ଛାଡ଼ି ପଳେଇଲେ କ'ଣ ସବୁ ସମସ୍ୟା ସରିଯିବ? ସୁମନ୍ତ: ନା ବାପା, ମୁଁ କରଜରୁ ପଳାଉନାହିଁ। ମୁଁ ଏହି ଅପମାନରୁ ପଳାଉଛି। ମୁଁ ଦିନରାତି ଏକ କରି ଟଙ୍କା ଶୁଝୁଛି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଜଣେ ଅଯୋଗ୍ୟ ପୁଅ ହୋଇ ରହିଗଲି। ଆରେ ପୁଅ, ଆମେ କ'ଣ ଖରାପ କହିଛୁ? ତୋ ବଡ଼ ଭାଇ ଆଉ ସାନ ଭାଇକୁ ଦେଖ, ସେମାନେ କେତେ ସୁଖରେ ଅଛନ୍ତି, ଆମକୁ ବି ସୁଖରେ ରଖିଛନ୍ତି। ସୁମିତ୍ରା, ମାଙ୍କୁ ଚାହିଁ: ବାପା, ଜଣେ ମଣିଷ ପରିସ୍ଥିତି ଯୋଗୁଁ ତଳକୁ ଖସିପାରେ, କିନ୍ତୁ ସେ ପୁଣି ଉଠିବାର କ୍ଷମତା ରଖେ। ସୁମନ୍ତ ଆଜିଯାଏ ହାରି ନାହାନ୍ତି, କିନ୍ତୁ ଆଜି ଆପଣମାନଙ୍କର ଏହି ଭେଦଭାବ ତାଙ୍କୁ ଭାଙ୍ଗି ଦେଇଛି। ମା ହଁ ମା, କାରଣ ସେମାନଙ୍କ ପାଖରେ ପଇସା ଅଛି। ଯେଉଁଦିନ ସେମାନଙ୍କ ପାଖରେ ପଇସା ନଥିବ, ସେଦିନ ବୋଧେ ସେମାନେ ବି ଆପଣଙ୍କ ପାଇଁ ଅପରିଚିତ ହୋଇଯିବେ। ମୁଁ ଯେତେବେଳେ ଋଣ ପାଇଁ ମାନସିକ ଚିନ୍ତାରେ ଥିଲି, ସେତେବେଳେ ମୋତେ ଆପଣଙ୍କ ଭଲ ପାଇବା ଦରକାର ଥିଲା, ଅଭିଶାପ ନୁହେଁ। ଯଦି ଯିବାକୁ ଚାହୁଁଛୁ ଯା, କିନ୍ତୁ ମନେ ରଖିବ, ପଦାରେ ବହୁତ କଷ୍ଟ। ସୁମନ୍ତ, ବ୍ୟାଗ୍ ଉଠାଇ: ଘର ଭିତରେ ରହି ପ୍ରତିଦିନ ମାନସିକ କଷ୍ଟ ପାଇବା ଅପେକ୍ଷା ବାହାରେ ପରିଶ୍ରମ କରି ଶାନ୍ତିରେ ଶୋଇବା ବହୁତ ଭଲ। ଯେଉଁ ଘରେ ପୁଅର ମୂଲ୍ୟ ତାର ରୋଜଗାରରେ ମପାଯାଏ, ସେଠାରେ ରହି ମୋର କିଛି ଲାଭ ନାହିଁ। ଚାଲନ୍ତୁ। ଗୋଟେ ନୂଆ ଜୀବନ ଆମକୁ ଅପେକ୍ଷା କରିଛି। ସୁମନ୍ତ ବୁଝିଗଲା ଯେ ଆତ୍ମସମ୍ମାନ ବିନା ଜୀବନ ବଞ୍ଚିବା ବୃଥା। ସେ ନିଜ ସ୍ତ୍ରୀ ସହ ମିଶି ଏକ ନୂଆ ସହରରେ ପୁଣି ଶୂନ୍ୟରୁ ବ୍ୟବସାୟ ଆରମ୍ଭ କଲା ଏବଂ କିଛି ବର୍ଷ ପରେ ଜଣେ ସଫଳ ମଣିଷ ଭାବେ ନିଜକୁ ପ୍ରମାଣିତ କଲା। ଏହା ଥିଲା ଆପଣଙ୍କ କାହାଣୀ। ଆପଣ ଏବେ କ'ଣ ଭାବୁଛନ୍ତି? କାହାଣୀକୁ କେଉଁ ଦିଗକୁ ନେବା ଉଚିତ?